ଆପଣଙ୍କ ସ୍କ୍ରିନରେ ନର୍ମାଲ ସ୍ପିଡରେ ଦେଖେଇଛି, ଆପଣ ଦେଖନ୍ତୁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆପଣ ଯେତେ ଥର ବି ଦେଖିବେ, ମନ ଭରିବ ନାହିଁ। ଚନ୍ଦ୍ରର ପୃଷ୍ଠ ଉପରେ ମଧ୍ୟ ସୂର୍ଯ୍ୟଙ୍କ କିରଣ ପଡ଼ିଛି, ଆପଣ ଦେଖିପାରୁଥିବେ। ଇଏ ହେଉଛି ଦିନ ଟାଇମର ଦୃଶ୍ୟ। 14 ଦିନ ଦିନ ରହିବ। Bring the action. ଆପଣମାନଙ୍କୁ କହିବା ପାଇଁ ଚାହିଁବି, ପ୍ଲିଜ ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ଏଭଳି ଭିଡ଼ିଓକୁ ଲାଇକ୍ ତ ନିଶ୍ଚୟ କରିଦେବେ। ବର୍ତ୍ତମାନ ଆପଣଙ୍କ ସ୍କ୍ରିନରେ ମୁଁ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ। ଟିକେ ସ୍ଲୋ ମୋସନରେ ଦେଖେଇଛି, ଯାହାକି ଆପଣଙ୍କୁ ବୁଝିବାକୁ ଟିକେ ଇଜି ହେବ। ଦେଖନ୍ତୁ, ବିକ୍ରମ ଲ୍ୟାଣ୍ଡରରୁ ପ୍ରଥମେ କେମିତି ରୋଭର ମୁନ୍ ସର୍ଫେସକୁ ଧୀରେ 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 ଓହ୍ଲାଉଛି। ଦେଖନ୍ତୁ, ଅଦ୍ଭୁତ ଦୃଶ୍ୟ। ଏ ହେଉଛି ଇସ୍ରୋର ସାଇଣ୍ଟିଷ୍ଟ ମାନଙ୍କର କାରନାମା। ଇଏ ହେଉଛି ଇଣ୍ଡିଆର ଦମ୍। ଆହୁରି ମଧ୍ୟ ଆପଣ ରୋଭରକୁ ଆଜି ଅରିଜିନାଲ ଦେଖୁଛନ୍ତି, 3D ମଡେଲରେ ଦେଖିଥିବେ। ଭିଡ଼ିଓକୁ ଜବରଦସ୍ତ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥି ମାନଙ୍କ ମଧ୍ୟରେ ସେୟାର କରିବାକୁ ବିଲକୁଲ ଭୁଲିବେନି। Like, like, like. ଲ୍ୟାଣ୍ଡରରେ ଯେଉଁ କ୍ୟାମେରା ଲାଗିଛି, ସେଇ କ୍ୟାମେରା ଦ୍ୱାରା এই ଭିଡ଼ିଓଟି ନିଆଯାଇଛି। ଆପଣ ଦେଖିପାରୁଥିବେ, ଯାହାକି ରୋଭର ଏବେ ମୁନ୍ ସର୍ଫେସରେ ପହଞ୍ଚି ଯାଇଛି। ଏଥର ଆପଣଙ୍କ ସ୍କ୍ରିନରେ ନର୍ମାଲ ସ୍ପିଡରେ ଦେଖେଇଛି, ଆପଣ ଦେଖନ୍ତୁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆପଣ ଯେତେ ଥର ବି ଦେଖିବେ, ମନ ଭରିବ ନାହିଁ। ଚନ୍ଦ୍ରର ପୃଷ୍ଠ ଉପରେ ମଧ୍ୟ ସୂର୍ଯ୍ୟଙ୍କ କିରଣ ପଡ଼ିଛି, ଆପଣ ଦେଖିପାରୁଥିବେ। ଇଏ ହେଉଛି ଦିନ ଟାଇମର ଦୃଶ୍ୟ। 14 ଦିନ ଦିନ ରହିବ। 23 ତାରିଖ ଠାରୁ 14 ଦିନ ପର୍ଯ୍ୟନ୍ତ ଚନ୍ଦ୍ରରେ ଦିନ ହେଇକି ରହିବ, ତାପରେ ଚନ୍ଦ୍ରରେ ରାତି ହେଇଯିବ। ତେଣୁ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମର ଇସ୍ରୋର ସାଇଣ୍ଟିଷ୍ଟ ମାନେ ତାଙ୍କର କାର୍ଯ୍ୟ ଜୋରଦାର ଆରମ୍ଭ କରିଦେଇଛନ୍ତି। ଇଏ ହେଉଛି 23 ତାରିଖ ଦିନ, ଯେତେବେଳେ ମୁନରେ ବିକ୍ରମ ଲ୍ୟାଣ୍ଡର ଲ୍ୟାଣ୍ଡ କରିଥିଲା, ତା ପରବର୍ତ୍ତୀ ସମୟରେ ସେ ଲ୍ୟାଣ୍ଡର ଭିତରେ ଥିବା ରୋଭର, ଯାହାକି ତା ନାଁ ହେଉଛି ପ୍ରଜ୍ଞା, ସେ ବାହାରିଥିଲା ବିକ୍ରମ ଲ୍ୟାଣ୍ଡର ମଧ୍ୟରୁ ଏବଂ ବିକ୍ରମ ଲ୍ୟାଣ୍ଡରର ଯେଉଁ ଦେଖୁଛନ୍ତି ପାହାଚ ଭଳି ଅଛି, ସେଇଥିରେ ସେ ଧୀରେ ଧୀରେ ତଳକୁ ଓହ୍ଲେଇଥିଲା, ଯାହାକି ମୁନ୍ର ସର୍ଫେସରେ ପହଞ୍ଚିଥିଲା। ଏବଂ ମୁନ୍ର ସର୍ଫେସରେ ପହଞ୍ଚିବା ପରେ ଇସ୍ରୋର ସାଇଣ୍ଟିଷ୍ଟ ମାନଙ୍କୁ ମଧ୍ୟ ତାର ସରାଉଣ୍ଡିଙ୍ଗସର ପିକ୍ଚର ବା ଭିଜୁଆଲ ସେଣ୍ଡ କରିଥିଲା। ତାପରେ ତାକୁ ସେମାନେ ପରୀକ୍ଷା ନିରୀକ୍ଷା କରି ତାକୁ ଯେଉଁ ହିସାବରେ ମ୍ୟାପ୍ ଦେଇଥିଲେ ଇସ୍ରୋର ସାଇଣ୍ଟିଷ୍ଟ ମାନେ, ସେଇ ହିସାବରେ ମଧ୍ୟ ରୋଭର ପ୍ରଜ୍ଞା ମୁନରେ ବିଚରଣ କରିସାରିଛି। କିନ୍ତୁ ଇଏ ଯେଉଁ ଭିଜୁଆଲଟି ବର୍ତ୍ତମାନ ଇସ୍ରୋ ତରଫରୁ ଜାରି କରାଯାଇଛି, ସେ ଭିଜୁଆଲରେ ଆପଣ ଦେଖିପାରୁଥିବେ, ଦୁନିଆରେ କୌଣସି ବି ଶକ୍ତି କହିପାରିବେ ନାହିଁ ଯେ କି ମୁନରେ ଭାରତ ସକ୍ସେସଫୁଲି ଲ୍ୟାଣ୍ଡ କରିନଥିଲା କିମ୍ବା ତାର ରୋଭର ମୁନରେ ବିଚରଣ କରିନଥିଲା। କାହିଁକି ନା ଏମିତି ବି ବହୁତ ଥର ପ୍ରଶ୍ନ ଉଠେ। ନାସାର ଯେଉଁ ମୁନ୍ ମିଶନ ହେଇଥିଲା, ତାପରେ ମଧ୍ୟ ଆଜିକା ଡେଟ୍ରେ ବି ଲୋକମାନେ ପ୍ରଶ୍ନ ଉଠାଉଛନ୍ତି, ଆମେରିକାର ମୁନ୍ ମିଶନ ଫେକ୍ ଥିଲା। ଏଇଠି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁ ଭିଜୁଆଲ ବର୍ତ୍ତମାନ ଇସ୍ରୋ ତରଫରୁ ଜାରି କରାଯାଉଛି, ଆପଣ ତାହା ଦେଖିଲା ପରେ କୌଣସି ବି ଦେଶ, ଆପଣ ଛାଡ଼ନ୍ତୁ, ପୃଥିବୀର କୌଣସି ଦେଶ, କୌଣସି ଲୋକ କହିପାରିବ ନାହିଁ ଯେ ଇଣ୍ଡିଆର ମୁନ୍ ମିଶନ ଫେକ୍ ଥିଲା। ଆଉ ଥରେ ଦେଖନ୍ତୁ, ଆପଣଙ୍କ ସ୍କ୍ରିନରେ ମଧ୍ୟ ମୁଁ ଦେଖେଇଛି। ଦେଖନ୍ତୁ କିପରି ଭାବରେ, କି ଅପୂର୍ବ ଦୃଶ୍ୟ, କିପରି ଭାବରେ ଦେଖନ୍ତୁ, ରୋଭର ପ୍ରଜ୍ଞା ବିକ୍ରମ ଲ୍ୟାଣ୍ଡରରୁ ତଳକୁ ଧୀରେ ଧୀରେ ଓହ୍ଲାଉଛି ଏବଂ ମୁନରେ ଲ୍ୟାଣ୍ଡ କଲା ପରେ ଦେଖନ୍ତୁ, ସେଇଠି ହିଁ ଅଟକିଯିବ, ଯେମିତି ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି। ଏଭଳି ଦୃଶ୍ୟକୁ ଦେଖିଲା ପରେ ଆପଣଙ୍କ ମନରେ କ'ଣ ଆସୁଛି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଏଇଠି ମଧ୍ୟ କହି ରଖିବା ପାଇଁ ଚାହିଁବି, ଇଣ୍ଡିଆର ଲୋକମାନଙ୍କ ଭିତରେ ଟ୍ୟାଲେଣ୍ଟ ଭରପୁର ରହିଛି, କେବଳ ସୁଯୋଗ ଦରକାର। ଆଜି ଯେତେବେଳେ ଇସ୍ରୋର ସାଇଣ୍ଟିଷ୍ଟ ମାନଙ୍କୁ ସେ ସୁଯୋଗ ମିଳିଛି, ସେମାନେ ଆଜି ସେ ସ୍ୱପ୍ନକୁ ସତ୍ୟରେ ପରିଣତ କରିକି ଦେଖେଇଛନ୍ତି। ଯାହାକୁ ଆମେ ଜହ୍ନ ମାମୁଁ ବୋଲି କହୁଥିଲୁ, ଆଜି ସେ ମାମୁଁ ଘରେ ଆମେ ପହଞ୍ଚି ଯାଇଛନ୍ତି। ୟାଠାରୁ ବଡ଼ ଖୁସିର କଥା କିଛି ନାହିଁ। ଆଉ ଥରେ ମଧ୍ୟ ଆପଣଙ୍କୁ କ୍ଲିୟର କରିଦେବା ପାଇଁ ଚାହିଁବି, ଯେତେବେଳେ 23 ତାରିଖ ଦିନ 6ଟା 4ରେ ମୁନରେ ଲ୍ୟାଣ୍ଡ କରିଥିଲା ବିକ୍ରମ ଲ୍ୟାଣ୍ଡର, ତାହାର କିଛି ସମୟ ପରେ ବିକ୍ରମ ଲ୍ୟାଣ୍ଡରରୁ ବାହାରିଥିଲା ପ୍ରଜ୍ଞା, ଯାହାକୁ ଆମେ ରୋଭର ବୋଲି କହୁଛନ୍ତି। ସେ ରୋଭରଟି ମୁନରେ ଲ୍ୟାଣ୍ଡ ହେଇଥିଲା, ତାହାର ଭିଜୁଆଲ ହେଉଛି ଇଏ। ଆପଣ ଦେଖନ୍ତୁ, 23 ତାରିଖରୁ ଆଜି ହେଇଗଲାଣି 25 ତାରିଖ। 2 ଦିନ ଭିତରେ ଆହୁରି ମଧ୍ୟ କେତେ ଗୁଡ଼ିଏ କାର୍ଯ୍ୟ ଇସ୍ରୋର ସାଇଣ୍ଟିଷ୍ଟ ମାନେ ଅଲରେଡି କରିସାରିବେଣି। ତାହାର ଭିଜୁଆଲ ଏଯାଏ ଆସିନାହିଁ, ଆଗକୁ ଆସିବ। ଆପଣମାନେ ଚ୍ୟାନେଲ ସହିତ କନେକ୍ଟ ହେଇକି ଥାନ୍ତୁ, ଫାଷ୍ଟ ଭିଜୁଆଲ ଆପଣମାନଙ୍କୁ ମୁଁ ଦେଖେଇବି।